ଜୟ ଜଗନ୍ନାଥ। ମୁଁ ଭଣ୍ଡୁ ପ୍ରଧାନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ସାଙ୍ଗ। ଦୁନିଆରେ ଭଳି ଭଳି ସାଙ୍ଗ ଅଛନ୍ତି। ଆପଣ ଇତିହାସରେ ପଢ଼ିଥିବେ କି ଆମ ପୂର୍ବପୁରୁଷ ମାଙ୍କଡ଼ ଥିଲେ, କିନ୍ତୁ ଏଇ ସାଙ୍ଗମାନଙ୍କୁ ଦେଖିଲା ପରେ ଏହାର ପ୍ରୁଫ୍ ଦେଖିବାକୁ ମିଳେ। ଏଇଭଳିଆ ପ୍ରାଣୀ ବିଭିନ୍ନ ପ୍ରଜାତିରେ ଥାନ୍ତି। ପ୍ରଥମେ ଆସିବେ କଞ୍ଜୁସ ସାଙ୍ଗ। ଏମାନେ ନିହାତି ମକ୍ଷିଚୁସ୍ ଟାଇପ୍ର ଥାନ୍ତି। ଭାଇ, ପୁରା ମକ୍ଷିଚୁସ୍। ଆପଣ ତ କୁଆଡ଼େ ଯାଇଥିବେ, ଟଙ୍କାଟେ କାଢ଼ିବେନି। ଆପଣ ଯଦି ସକାଳୁ ସକାଳୁ ଆଙ୍କ ମୁହଁ ଦେଖିଦେବେ, ଆପଣଙ୍କୁ ଦିନ ସାରା ଖାଇବାକୁ ମିଳିବନି। ଏମାନେ ଭଳିକୁ ଭଳି ଟ୍ରିକ୍ସ ଆପ୍ଲାଏ କରିବେ ପଇସା ନ ଦେବା ପାଇଁ। ଭାଇ, ମୁଁ ଗରିବ, ମୁଁ 5 ଦିନ ହେଲା ଖାଇନି, ମୁଁ ଭୋକରେ ଆଉଟ ପାଉଟ ହେଉଛି, ମୋ ଏଟିଏମ୍ରେ ପଇସା ନାହିଁ, ମୋ ପଇସା କୁଆଡ଼େ ଗଳି ଯାଇଛି, ମୋର ସାଲାରୀ ଆସିନି, ଏହା କହିକିନା ଆପଣଙ୍କଠୁ ଖାଇବେ। ଆପଣ ଯଦି ଏମାନଙ୍କୁ ଜୀବନ ସାରା ଖାଇବାକୁ ଦେଉଥିବେ, ଏମାନେ ଜୀବନ ସାରା ଖାଉଥିବେ ମାଗଣାରେ। ଲାଜ ଶରମ ଏମାନଙ୍କ ପାଖରେ ନାହିଁ। ଲାଜ ଶରମ ସେଟା ପୁଣି କ'ଣ? ଲାଜ ଶରମ ଅଛି? ଲାଜ ଶରମ କିଛି ଅଛି? ନା ନା ନା, ଲାଜ ଶରମ ସେଟା ନାହିଁ। ଲାଜ ଶରମ ମାନେ ବିକି ଭାଙ୍ଗି ଖାଇ ଦେଇଛନ୍ତି। ତାପରେ ଆସିବେ ଆଳୁଆ ସାଙ୍ଗ। ଭାଇ, ଆଙ୍କ ମୁଣ୍ଡରେ ଗୋବର ଅଛି କି ଗୁହ ଗୁହ ଅଛି ଜଣା ନାହିଁ। ଏମାନେ ମାଟି ତଳୁ କି ସ୍ୱର୍ଗ ଉପରୁ ଆସିଛନ୍ତି, ସେଟା ଭଗବାନ ଜାଣିଛନ୍ତି। ଜଣକୁ ୟୁପିଏସସି କ୍ଲିଅର କରିଦେବା ଯେତିକ କଷ୍ଟ, ଏମାନଙ୍କୁ ବୁଝେଇବା ତାଠୁ ଆହୁରି କଷ୍ଟ। ଏମାନେ ଯାହା ବୁଝିଥିବେ ସେୟା ବୁଝିବେ। ଏମାନେ ଖାଲି ଭଳିକି ଭଳି କୋଶ୍ଚିନ୍ ପଚାରିବେ। କ'ଣ ପାଇଁ ହେଲା, କାହିଁକି ହେଲା, କିପରି ହେଲା, କୁଆଡ଼େ ଯାଇଥିଲା, କାହିଁକି ଯାଇଥିଲା, ପୁରା କୋଶ୍ଚିନ୍ ପଚାରିଦେବେ, ସବୁ କଥା ଶୁଣିଦେବେ। କିନ୍ତୁ ସାତ ଖଣ୍ଡ ରାମାୟଣ ସରିଲା ପରେ ସୀତା ମାଇ ନା ଅଣ୍ଡିରା ସେଟା ଜାଣିନଥିବେ। ତାପରେ ଆସିବେ ସ୍କିମ୍ ସ୍କିମ୍ ପକାଇବା ସାଙ୍ଗ। ଭଳି ଭଳି ସ୍କିମ୍ ୟାଙ୍କ ପାଖରେ ଥାଏ। ସ୍କିମ୍ର ଆଭେଲେବୁଲ୍, ପୁରା ସ୍କିମ୍ ହିଁ ସ୍କିମ୍। ତାଙ୍କ ଜୀବନଟା ପୁରା ସ୍କିମ୍ରେ ପରିପୂର୍ଣ୍ଣ। ଏମାନେ ଯଦି ଏଲ୍ଆଇସି ଏଜେଣ୍ଟ ହେଇଥାନ୍ତେ, ଏଲ୍ଆଇସିକୁ ଗୋଟେ ବର୍ଷ ଭିତରେ ପ୍ରଫିଟେବୁଲ୍ କରିଦେଇଥାନ୍ତେ। ସ୍କିମ୍ ଏମାନଙ୍କ ପାଖରେ ଭରପୁର ଥାଏ। ଖାଲି ସ୍କିମ୍ ପକାଇ ଚାଲିଥିବେ। ଜଣଙ୍କଠୁ ସ୍କିମ୍ ଆଣି ଆଉ ଜଣଙ୍କ ପାଖରେ ପକାଇବେ, ଆଉ ଜଣଙ୍କଠୁ ସ୍କିମ୍ ଆଣି ଆଉ ଜଣଙ୍କ ପାଖରେ ପକାଇବେ। ଭାଇ, କେମିତି ସ୍କିମ୍ ପକାଇବେ? ଭାଇ, ଭାଇ, 500 ଟଙ୍କା ମିଳିବ, 5 ମିନିଟ୍ରେ ଫେରେଇ ଦିଅନ୍ତି। ଆବେ ଶଳା, ଯଦି ତୋତେ 5 ମିନିଟ୍ରେ ତୋତେ ଫେରେଇ ଦେବୁ, 5 ମିନିଟ୍ ୱେଟ୍ କରିଦେ। ତୋ ପଇସା ଆସିଲେ ନିଜେ କାମ କରିଦେବୁ। ମୋଠୁ ତୋତେ ପଇସା ଦରକାର? ମୋଠୁ କ'ଣ ପାଇଁ ପଇସା ଦରକାର ଭାଇ? ସେ 5 ମିନିଟ୍ରୁ 5 ବର୍ଷ ହେବ, 25 ବର୍ଷ ହେଇଯିବ କି ଆପଣ ପଇସା ମିଳିବନି। ଭାବି ନିଅନ୍ତୁ ଆପଣ ପଇସା ଚୁଲିକୁ ଗଲା। ଆପଣ ଯଦି କିଛି ପ୍ରୋବ୍ଲେମ୍ ଫସିଥିବେ, ଆଙ୍କୁ ଡାକିବେ, କହିବେ, ଭାଇ, 2 ମିନିଟ୍ରେ ଆସୁଛି। 2 ମିନିଟ୍, 2 ମିନିଟ୍ରୁ 2 ଘଣ୍ଟା ହେଇଯିବ ଯେ ଏମାନଙ୍କ ଦେଖା ନାହିଁ। ଯଦି ଆପଣ ଯେତେଥର ଫୋନ୍ କରୁଥିବେ, ସେତେ ଥର କହୁଥିବେ 2 ମିନିଟ୍, 2 ମିନିଟ୍, 2 ମିନିଟ୍। 2 ମିନିଟ୍ରୁ 1 ମିନିଟ୍ ହେଇଯିବ ପଛେ ମାନେ ଦେଖା ନାହିଁ। ଖାଲି କହି ଚାଲିଥିବେ। କିନ୍ତୁ ଫ୍ରି ଆଡ଼ଭାଇସ୍, ଫ୍ରି ଆଡ଼ଭାଇସ୍ ଦେବାରେ ଏମାନଙ୍କ କମି ନାହିଁ। ଫ୍ରି ଆଡ଼ଭାଇସ୍ ଦେଇ ଚାଲିଥିବେ। କ'ଣ ପାଇଁ କଲୁ, କ'ଣ ପାଇଁ କଲୁନି, ଏହା କରିବାର ଥିଲା, ସେୟା କରିବାର ନଥିଲା, ସେଟା କରିବାର ଥିଲା, ସେୟା କରିବାର ନଥିଲା, ଏହା କହି ଚାଲିଥିବେ। ଫ୍ରିର ଆଡ଼ଭାଇସ୍ ମାନେ ବାଣ୍ଟି ଚାଲିବେ, ସମସ୍ତଙ୍କୁ ଫ୍ରି ଆଡ଼ଭାଇସ୍ ଦେଉଥିବେ। ତାପରେ ଆସିବେ ମଦୁଆ ସାଙ୍ଗ। ଭାଇ, ଏମାନଙ୍କ ଶରୀରରେ ରକ୍ତ ତ ନୁହେଁ, ଶିରା ଧମନୀରେ ମଦ ସଞ୍ଚରଣ ହେଉଛି। ଯଦି ଆପଣ ଏମାନଙ୍କୁ କିଛି ପ୍ରୋବ୍ଲେମ୍ କୁହନ୍ତୁ ବା ଖୁସି ହେଇକିନା କୁହନ୍ତୁ, ଏମାନେ ପାଖରେ ଗୋଟେ ହିଁ ସଲ୍ୟୁସନ୍। ଆପଣ କହିବେ ଆପଣ ମାଣ୍ଡୁ ଛାଡ଼ିନା ପଳେଇଲା, ଆପଣ ନୂଆ ମାଣ୍ଡୁ ପଟେଇଲେ, ଆପଣ ବ୍ରେକଅପ୍ ହେଇଗଲା, ଆପଣ ଜେଜେବାପା ମରିଗଲା, ଆପଣ ସାଲେରୀ ମିଳିଲା, ନୂଆ ଜବ୍ ହେଇଗଲା, ଏମାନେ କହିବେ, ହଉ ହଉ ସାଙ୍ଗ, ଚାଲ ଟିକେ ବସି ପଡ଼ିବା, ଆଜି ମୁଡ଼୍ ହେଲାଣି, ଆଜି ତୁ ଦୁଃଖୀ ଅଛୁ ୟା ସୁଖୀ ଅଛୁ, ଆଜି ମୋ ତରଫରୁ ନହେଲେ ତୋ ତରଫରୁ ବସିଯିବା। ପଇସା మన ପାଖରେ ଥାଉ ଅବା ନା ଥାଉ, ପିଇବା କଥା ପିଇବେ। ତାପରେ ଆସିବେ ଦୁଃଖୀ ଆତ୍ମା ସାଙ୍ଗ। ଭାଇ, ଏମାନଙ୍କ ପାଖରେ ଦୁଃଖ ଏତେ କୁଆଡ଼ୁ ଆସୁଛି ଭଗବାନ ଜାଣିଥିବେ। ଏମାନେ କିଛି ଥାଉ ଅବା ନଥାଉ ଦୁଃଖୀ। ଭାଇ, ଦୁଃଖୀ। ଯାହା ହଉ ଅବା ନ ହଉ ଦୁଃଖୀ, ଦୁଃଖରେ ପରିପୂର୍ଣ୍ଣ। ଆଙ୍କ ଜୀବନ ଦୁଃଖରେ ପରିପୂର୍ଣ୍ଣ। ଭାଇ, ଏମାନେ ପୁରା ସୋସିଆଲ ମିଡ଼ିଆରେ ଆକ୍ଟିଭ। ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ଟ୍ୱିଟର ସବୁଥିରେ ମାନେ ପୋଷ୍ଟ କରି ଚାଲିଥିବେ। ଆପଣ କୁଆଡ଼େ ଗୋଟେ ଖୁସିରେ ଯାଉଥିବେ, କୁଆଡ଼େ ଆଙ୍କ ପୋଷ୍ଟ ପଢ଼ିଦେବେ, ଦୁଃଖୀ ହେଇଯିବେ। କୁଆଡ଼େ ଗୋଟେ ପଜିଟିଭନେସ୍ରେ ଗୋଟେ କାମ କରିବାକୁ ଯାଉଥିବେ, ଆଙ୍କ ପୋଷ୍ଟ ପଢ଼ିଦେବେ, ନେଗେଟିଭ୍ ହେଇଯିବେ। ତାପରେ ଭାଇ ଦେଖ, ଏମାନେ ଏଇଭଳିଆ ଲୋକ କହିବେ ଖାଲି କ'ଣ, ଭାଇ, ମୋ ପାଇଁ ଗୋଟେ ମାଣ୍ଡୁ ସେଟିଂ କରିଦେ। ଭାଇ, ମାଣ୍ଡୁ ମାଣ୍ଡୁ କୁଆଡ଼େ ସେଟିଂ କରିବି? ଆପଣ ପୁଅ, ପୁତୁରା, ଝିଅ, ପୁଅ ଯାହାକୁ ଦେଖିବେ, କହିବେ ଖାଲି ମାଣ୍ଡୁ ସେଟିଂ କରିଦେ। ଭାଇ, ମାଣ୍ଡୁ କ'ଣ ଦୋକାନରେ ମିଳୁଛି? ତୋ ପାଇଁ ନେଇ ଆସିବି? କିଲୋରେ 10ଟା ଦେଉଛି, ତୋ ପାଇଁ କିଣି ନେଇ ଆସିବି? ନା, ଆଉ ଆଉ ଏମାନଙ୍କ ପାଖରେ ବେଳେବେଳେ ଅକ୍ଷୟ ମହାନ୍ତିର ଆତ୍ମା ପଶିଯାଏ। ଭାଇ, ଆପଣ ଆପଣଙ୍କ ମାଣ୍ଡୁ ସହିତ କଥା ହେଉଥିବେ, ଗୀତ ଗାଇବା ଷ୍ଟାର୍ଟ କରିଦେବେ ଲାଉଡ଼ରେ, ଯେଉଁ ତାଙ୍କର କର୍କଶ ସ୍ୱର, ଇଚ୍ଛା ହେଉଥିବ ମୁଥା ମାରିକିନା ଦାନ୍ତ ଭାଙ୍ଗିଦେବି। ତାପରେ ଆସି ଦେଖେଇବା ସାଙ୍ଗ, ଭାଇ ଦେଖେଇ ହେବେ, ଦେଖେଇବାରେ କମି ନାହିଁ, ଭଳିକି ଭଳି ଖାଲି ଦେଖେଇ ହେଉଥିବେ। ମୋ ବାପା ପାଖରେ ଏଇଆ ଅଛି, ମୋ ବାପା ପାଖରେ ସେଇଆ ଅଛି। ଆପଣ ଯଦି କହିବେ ଆପଣଙ୍କ ପାଖରେ ପୋଖରୀ ଅଛି, ସେ କହିବେ ମୋ ପାଖରେ ସମୁଦ୍ର ଅଛି। ଆପଣ କହିବେ ମୋ ପାଖରେ ଜମି ଅଛି, ସେ କହିବେ ମୋ ପାଖରେ ଦେଶ ଅଛି। ସେ ଯେଉଁ ଗ୍ରହଟା, ଯେଉଁ ମଙ୍ଗଳ ଗ୍ରହଟା, ଏଇଟା ମୋର, ମୋ ବାପା ନାଁରେ ଥିଲା, ଏଇଭଳିଆ କହିବେ। ଦେଖେଇବା, ଖାଲି ଦେଖେଇ ହେଉଥିବେ, ଜୀବନ ସାରା ଖାଲି ଦେଖେଇ ହେଉଥିବେ, କିଛି ତ ନଥିବ ପାଖରେ, ଖାଲି ଦେଖେଇ ହେବେ। ତାପରେ ଲାଷ୍ଟ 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 ଭାଇ, ଏଇ ପୁରା ଏଇ ପ୍ରକାର ଇଏ ପୁରା ଭିନ୍ନ ଟାଇପ୍ର ଆଉ ହିଂସ୍ର ପ୍ରଜାତିର ଇଏ ହିଷ୍ଟ୍ରିଆ ସାଙ୍ଗ। ଏମାନଙ୍କ ପାଖେ ଏମାନେ ତ ମଲ୍ଟିପୁଲ୍ ପର୍ସନାଲିଟି ଡିସଅର୍ଡ଼ରରେ ପୀଡ଼ିତ ଥାନ୍ତି। ଏମାନେ କେତେବେଳେ ପୁଲ୍ଲିଙ୍ଗ ହେଇଯିବେ, କେତେବେଳେ ସ୍ତ୍ରୀଲିଙ୍ଗ ହେଇଯିବେ, କେତେବେଳେ କ୍ଲିବଲିଙ୍ଗ ହେଇଯିବେ, ଏମାନେ ଜାଣିନାହାନ୍ତି। ଆପଣଙ୍କୁ କେତେବେଳେ ପୁରୁଷ କରିଦେବେ, ଆପଣଙ୍କୁ କେତେବେଳେ ସ୍ତ୍ରୀ କରିଦେବେ, ଜାଣିନାହାନ୍ତି। ଆପଣଙ୍କୁ ଖାଲି ଟର୍ଚର୍ କରି ଚାଲିଥିବେ ଭାଇ। କେତେବେଳେ ଆପଣ ଯଦି କହିବେ ମୋତେ ସାହାଯ୍ୟ ଦରକାର, ଆପଣଙ୍କୁ କରିବେନି, ନା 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 ମୁଁ ସାହାଯ୍ୟ କରିପାରିବିନି ତୋତେ, ଆସିବେନି। କିନ୍ତୁ ଗୋଟେ କେହି ଜଣେ ଝିଅ ଯଦି ସାହାଯ୍ୟ ମାଗିଦେଲା, ସାଙ୍ଗେ ସାଙ୍ଗେ ଖରାବେଳ ହେଉ କି ରାତି ଅଧ ହେଉ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଯାହାକୁ ଦେଖିବେ, ଯେଉଁ ଝିଅକୁ ଦେଖିବେ, କହିବେ ଏଇଟା ତ ଭାଇର ମାଣ୍ଡୁ, କାଲି ଥିଲା। ଆଉ କେଉଁ ଝିଅକୁ ଦେଖିବେ, କହିବେ ଏଇଟା ତୋ ଭାଇର ମାଣ୍ଡୁ, ପରଦିନ ଥିଲା। ଆଉ ଗୋଟେ ଦେଖିଦେବେ, କହିବେ ଏଇଟା ତୋ ଭାଇର ମାଣ୍ଡୁ, 6 ବର୍ଷ ତଳେ ଥିଲା। ମିଛ ଫେକିବାରେ ଏମାନେ କମି ନାହିଁ। ହିଷ୍ଟ୍ରିଆ ପ୍ରଜାତିର ଥାନ୍ତି ଏମାନେ। ବିଶେଷ ସୂଚନା, ମୁଁ ଯାହା କହିଲି ଦିହକୁ ନେବେନି, ଯଦି ଦିହକୁ ନେଲେ ତ ଢୋ। ଯଦି ମୋ କଥା ଭଲ ଲାଗିଲା ତେବେ କମେଣ୍ଟ ନିଶ୍ଚିତ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।